ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଥିଲୁ ପ୍ରେମ ମନ୍ଦିର। ଦିନରେ ତ ସେଠି ଲାଇଟ୍ ଶୋ ହେଉନି, ତ ସେଥିପାଇଁ ଆମେ ରାତିରେ ଯାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି, କେତେ ରୋଡ଼ ଜାମ୍ ହେଉଛି। ଆମେ ପ୍ରେମ ମନ୍ଦିର ପାଖରେ ଏକ ହୋଟେଲରେ ରହିଥିଲୁ, ତେଣୁ ଆମେ ଚାଲି ଚାଲିକା ଯାଉଛୁ। କେତେ ଭିଡ଼ ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେମ ମନ୍ଦିର ପାଖରେ ଆମେ ପହଞ୍ଚି ସାରିଲୁଣୁ। ଏଠି ତ ପିସ୍ ଆଉ ରିଏନ୍ସ ଖାଲି ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ଲାଇଟ୍ ଶୋ ହେଉଥିଲା। ଆମେ ତ ଯାଉ ଯାଉ ଟିକେ ଫଟୋ ଉଠାଇଥିଲୁ। ଏହି ଲାଇଟ୍ ଶୋ ଦେଖିବାକୁ କେତେ ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶୁ ତ ଖାଲି ଚଢ଼ି ଯାଉଛି ୟା ଉପରେ। ଏଇଠି ଡେଜିଜି ଛିଡ଼ା ହେଇଛି, ପିସ୍ ଆଉ ମୋବାଇଲରେ ଭିଡ଼ିଓ କରୁଛନ୍ତି, ରିୟାଂଶୁ ତ ଖାଲି କାଖ ହେଇକି ବୁଲୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଇଟ୍ ଶୋ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ କିପରି ସପ୍ତଫେଣୀ ନାଗ ଉପରେ ଛିଡ଼ା ହୋଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋପୀମାନେ ଛିଡ଼ା ହୋଇଛନ୍ତି। ଆମେ ତ ଦେଖି ବହୁତ ଖୁସି ହୋଇଥିଲୁ। ବିଭିନ୍ନ ପ୍ରକାର କଲରରେ ପ୍ରେମ ମନ୍ଦିର କେତେ ସୁନ୍ଦର ଦେଖାଯାଉଥିଲା। କେତେ ସୁନ୍ଦର ଲାଇଟିଂ ଶୋ ହେଉଥିଲା। ତ ଆମେ ସେ ସବୁ ଦେଖି ବହୁତ ଏନ୍ଜୟ କରିଥିଲୁ। ଆମେ ତ ଏଠି ବହୁତ ସାରା ଫଟୋ ଉଠାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାବା, ଡେଜି, ପିସା ତାଙ୍କ ମୋବାଇଲରେ ସବୁ ଭିଡ଼ିଓ କରୁଥିଲେ, ସବୁ ଦୃଶ୍ୟର ଭିଡ଼ିଓ କରୁଥିଲେ। ଏହି ଲାଇଟିଂ ଶୋ ଦେଖିବାକୁ କେତେ ଲୋକ ଆସୁଛନ୍ତି, କେତେ ଭିଡ଼ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଯେଉଁ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରି ପର୍ବତ ଉଠାଇଥିଲେ, ତାହା ଏଠି ଆର୍ଟ ମାଧ୍ୟମରେ ଶୋ କରାହୋଇଛି। ଆମେ ତ ବହୁତ ସାରା ଫଟୋ ଉଠାଇଥିଲୁ। ଦେଖନ୍ତୁ, ପିସ୍ ଡେଜି ଏଠି ଫଟୋ ଉଠାଉଛନ୍ତି, ମାମା ବାବା ଫଟୋ ଉଠାଉଛନ୍ତି। ତାପରେ ଆମେ ସେଠାକାର ଭିଡ଼ିଓ କରି ପ୍ରେମ ମନ୍ଦିର ଭିତରକୁ ଆସିଥିଲୁ। ସତରେ କେତେ ସୁନ୍ଦର ହୋଇଛି ପ୍ରେମ ମନ୍ଦିର। ଆମକୁ ତ ସେଠାରୁ ଆସିବାକୁ ଜମାରୁ ବି ଇଚ୍ଛା ହେଉନଥିଲା। କେତେ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି, ଆଉ ଭିତର ଭିତରେ ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖି ଆମର ତ ଆଖି ଲାଖିଗଲା। ଏଠି କେତେ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଭିତରେ କେତେ ସୁନ୍ଦର ଭାବେ ସଜା ହୋଇଛି। ଆମେ ତ ଦେଖି ବହୁତ ଏନ୍ଜୟ କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ରାଧାକୃଷ୍ଣଙ୍କୁ ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି। କେତେ କେତେ ଲୋକ ତ ଫଟୋ, ଭିଡ଼ିଓ ଏସବୁ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବାଲକୃଷ୍ଣଙ୍କ ମୂର୍ତ୍ତି କେତେ ସୁନ୍ଦର ହୋଇଛି। ଏଠି ପୂଜାରୀ ଭାଇନା ତାଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ମହାପୁରୁଷଙ୍କ ଚିତ୍ର ଲଗା ହୋଇଛି। ଆମେ ତ ମନ୍ଦିର ଭିତରେ ଚାରିପଟେ ସବୁ ଦେଖିଲୁ, ସବୁ କାରୁକାର୍ଯ୍ୟ ଦେଖିଲୁ। ରାଧା କୃଷ୍ଣଙ୍କୁ ଭାଇନେ କିପରି ପୂଜା କରୁଛନ୍ତି। ଆମେ ମନ୍ଦିର ଭିତରେ ବୁଲିକି ସବୁ ଭିଡ଼ିଓ କରିକି ଆସିଲୁ। ଭିତରେ ଆଉ ଟିକେ ଫଟୋ ବି ଉଠାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଭୁ ଶ୍ରୀରାମ, ମା ସୀତା, ଭାଇ ଲକ୍ଷ୍ମଣ କିପରି ବନବାସ କରୁଥିଲେ, ତାହା ଏଠି ଚିତ୍ରିତ ହୋଇଛି। ଏଠି ପ୍ରଭୁ ଶ୍ରୀ ହନୁମାନ ତାଙ୍କ ବାନର ସେନାଙ୍କୁ ନେଇ ସମୁଦ୍ର ପାର ହୋଇଥିଲେ, ଏହାର ଦୃଶ୍ୟ ମଧ୍ୟ ଦେଖାଯାଇଛି। ଯେତେବେଳେ ମାତା ସୀତାଙ୍କୁ ଲଙ୍କାପତି ରାବଣ ହରଣ କରି ନେଇଥିଲେ, ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ହନୁମାନ ତାଙ୍କ ବାନର ସେନାଙ୍କୁ ନେଇ ଯାଇଥିଲେ। ଏଠି ରାଧାକୃଷ୍ଣ ଗୋପୀମାନଙ୍କ ମେଳରେ ନୃତ୍ୟ କରିଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି। ଏଠି ରାଧାକୃଷ୍ଣ ଗୋପୀମାନଙ୍କ ମେଳରେ ଦୋଳି ଖେଳୁଛନ୍ତି। ଆମେ ତାପରେ ସେଠାରୁ ବୁଲି ରୁମ୍କୁ ଆସିଥିଲୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ। ମୁଁ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି।